ପଦାର୍ଥର ପ୍ରଥମ ଅବସ୍ଥା କଠିନ ଅବସ୍ଥା। କଠିନ ପଦାର୍ଥର ଏ ଯେଉଁ କଠିନ ଅବସ୍ଥା ରହିଲା ତା ଦେହରେ ପଦାର୍ଥର ପ୍ରକୃତି ଆମର କ'ଣ କ'ଣ ସବୁ ହୋଇଥାଏ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ରହିଥାଏ। ଗୋଟିଏ କଠିନ ପଦାର୍ଥ ସବୁବେଳେ କ'ଣ ହୁଏ ନା ତା'ର ଗୋଟେ ନିର୍ଦ୍ଦିଷ୍ଟ ଆକାର, ସେ ତିଆରି ହେଲାବେଳେ ଯେମିତି ରହିଥାଏ ତା ଯେପର୍ ତା'ର ଶେଷ ଅବସ୍ଥା ପର୍ଯ୍ୟନ୍ତ ସିଏ ସେଇ ଅବସ୍ଥାରେ ରହିବାକୁ ଚେଷ୍ଟା କରେ। ଉଦାହରଣ ନେବା ଆମର କୌଣସି କଠିନ ପଦାର୍ଥ ଧର ପଥର, ଇଟା ହେଉ, ଯେପର୍ଯ୍ୟନ୍ତ ତା ଉପରେ ଆମେ ବାହ୍ୟ ବଳ ପ୍ରୟୋଗ ନ କରୁଛେ ସିଏ ତା'ର ଆକାର, ଆକୃତି ଆଉ ଆୟତନ ତିନିଟା ଯାକକୁ ବଜାୟ ରଖିବାକୁ ଚେଷ୍ଟା କରେ। ଏମାନଙ୍କ ମଧ୍ୟରେ ରହିଥିବା କଣିକା ଗୁଡ଼ିକ ମଧ୍ୟ ଆକର୍ଷଣ ବଳ ସର୍ବାଧିକ ହୋଇଥାଏ। ଯେହେତୁ ଏ ଯେଉଁ କଠିନ ଅବସ୍ଥା ରହିଲା ଏଥିରେ ଯେଉଁ କଣିକା ମାନେ ରହିଲେ ବା କଠିନ ଅବସ୍ଥାରେ ଯେଉଁ କଠିନ ପଦାର୍ଥର କଣିକା ଗୁଡ଼ିକ ସିଏ କ'ଣ ହେବେ ନା ତା ଭିତରେ ଯେଉଁ କଣିକା ରହିଲା ସେମାନେ କ'ଣ କରନ୍ତି ନା ବହୁତ ଲଗାଲଗି ହେଇକି ବା ଧର ଏଇଟା ହେଲା ଗୋଟେ କଠିନ ପଦାର୍ଥ, ଆମେ ତୁଳନା କରିବା ଗୋଟେ ତରଳ ପଦାର୍ଥ, ତାହେଲେ କଠିନ ପଦାର୍ଥର କଣିକା ଗୁଡ଼ିକ କ'ଣ ହେଇଥାନ୍ତି ନା ସେମାନେ ବହୁତ ଲାଗି ଲାଗି ହୋଇକି ରହିଥାନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ଆକର୍ଷଣ ବଳ କ'ଣ ହୋଇଥାଏ ନା ସବୁଠୁ ଅଧିକ। ଯଦି ସେଇ ତୁଳନାରେ ଆମେ ତରଳ ଅବସ୍ଥାରେ ଦେଖିବା ତା'ର କଣିକା ଗୁଡ଼ିକ କ'ଣ ହୁଅନ୍ତି ନା ପରସ୍ପର ଠାରୁ କିଛି ଦୂରରେ ରହିଥାନ୍ତି ବା ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ କମ। ଏମାନଙ୍କର ଯେଉଁ କଣିକା ରହିଲେ ସେମାନେ ବହୁତ ପରସ୍ପରକୁ ବହୁତ ଆକର୍ଷଣ କରିକି ପରସ୍ପର ସହିତ ବାନ୍ଧି ହେଇକି ରହିଥାନ୍ତି। ତାପରେ ଆସିଲା କଠିନ ପଦାର୍ଥ ଖୁବ୍ କମ୍ ସଙ୍କୋଚନ ହୋଇଥାଏ। ମୁଁ କହିଲି ଯେହେତୁ ଏହାର ଅଣୁମାନଙ୍କର ଆକର୍ଷଣ ବଳ ସବୁଠୁ ଅଧିକ ଏମାନେ ବହୁତ ବାନ୍ଧିକି ହେଇକି ରହିଥାନ୍ତି, ସେଥିପାଇଁ କ'ଣ ହୁଏ ନା ଏମାନଙ୍କୁ ବଳ ପ୍ରୟୋଗ କରିକି ସଙ୍କୁଚିତ କରିବା ବହୁତ କଷ୍ଟ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ, ବଳ ପ୍ରୟୋଗ କରି ଏହାର ଆକାର ପରିବର୍ତ୍ତନ କରିବା କଷ୍ଟ। ଯଦି କୌଣସି କଠିନ ପଦାର୍ଥକୁ ଆମେ ଜବରଦସ୍ତ ବଳ ପ୍ରୟୋଗ କରିକି ବଦଳାଇବାକୁ ଚେଷ୍ଟା କରିବା ତାହେଲେ ସେଇଟା ହୁଏ ନାହିଁ, ସିଏ ସବୁବେଳେ ଚାହେଁ ମୋ ଅବସ୍ଥାଟା ସବୁବେଳେ ବଜାୟ ରହୁ। ତାପରେ ଆସିଲା ତରଳ ପଦାର୍ଥ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଥାଏ। ସେଥିପାଇଁ କ'ଣ ହୁଏ ନା ଆମେ ତରଳ ପଦାର୍ଥକୁ ଯେକୌଣସି ପାତ୍ରରେ ପୁରେଇଲେ ସିଏ କ'ଣ ହୁଏ ନା ତାହାର ଆକାର ଧାରଣ କରିଦିଏ, ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ନିର୍ଦ୍ଦିଷ୍ଟ ଆକାର ନଥାଏ ବୋଲି ତାକୁ ଆମେ ଯେଉଁ ଧାରକ ପାତ୍ରରେ ରଖିବା ସିଏ ସେହି ଧାରକ ପାତ୍ରର ଆକାର ଧାରଣ କରିଦିଏ। ଏଇ ଯେଉଁ ତରଳ ପଦାର୍ଥ ରହିଲା ତରଳ ପଦାର୍ଥମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥ ଅପେକ୍ଷା କମ୍ ରହିଥାଏ। ମାନେ ମୁଁ ଏଠି ଯେଉଁ କହିଲି ତରଳ ପଦାର୍ଥରେ ଯେଉଁ ଆକର୍ଷଣ ଅଣୁମାନଙ୍କ ଭିତରେ କିଛି ଦୂରତା ଅଛି ବା ଏମାନଙ୍କ ଭିତରେ ଆକର୍ଷଣ ବଳ କମ୍, କଠିନ ଅପେକ୍ଷା ଏମାନଙ୍କର ଆକର୍ଷଣ ବଳ କମ୍ ହୋଇଥାଏ। ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ, ଆମେ ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ତା'ର ଅଣୁମାନଙ୍କୁ ଅଲଗା କରିପାରିବା ନାହିଁ କିମ୍ବା ତାକୁ ସହଜରେ ଭାଙ୍ଗିପାରିବା ନାହିଁ, କିନ୍ତୁ ତରଳ ପଦାର୍ଥକୁ ଅଲଗା କରିହୁଏ ଏହା କଠିନ ପଦାର୍ଥ ପରି ସେଥିରେ ଦୃଢ଼ ନୁହେଁ। ତରଳ ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ବହିଯାଉଥିବାରୁ ଏହାକୁ ପ୍ରବାହୀ କୁହାଯାଏ। ତାପରେ ଆସିଲା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ସଙ୍କୁଚିତ ହୁଏ। ଆମର ଯେଉଁ ରହିଲା ଗ୍ୟାସୀୟ ପଦାର୍ଥ କ'ଣ ହୁଏ ନା ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥ କଠିନ ପଦାର୍ଥକୁ ଆମେ ଯଦି ସଙ୍କୋଚନ କରିବା ତାଙ୍କ ଭିତରେ ଯେତିକି ପରିମାଣର ସଙ୍କୋଚନ ହେବ ଯଦି ଆମେ ତାକୁ କ'ଣ କରିବା ନା ଗ୍ୟାସୀୟ ପଦାର୍ଥରେ ସେଇ ପରିମାଣର ଚାପ ପ୍ରୟୋଗ କରିବା ତାହେଲେ ଗ୍ୟାସୀୟ ପଦାର୍ଥ କ'ଣ ହୁଏ ନା ସବୁଠୁ ଅଧିକ ସଙ୍କୁଚିତ ହୁଏ। କାହିଁକି ନା ଗ୍ୟାସୀୟ ପଦାର୍ଥର ଯେଉଁ ଅଣୁମାନେ ରହିଲେ ସେମାନଙ୍କ ଭିତରେ ଆକର୍ଷଣ ବଳ, ଏଇଟା ଧର ଭାବିନେବା ଗ୍ୟାସୀୟ ପଦାର୍ଥ ଏଇଟା ଆ ଭିତରେ ଗୋଟେ ଗ୍ୟାସୀୟ ପଦାର୍ଥ ଅଛି, ଏହାର ଅଣୁମାନଙ୍କ ଭିତରେ ଆକର୍ଷଣ ବଳ ବହୁତ କମ୍ ହୁଏ, ଏମାନେ ବହୁତ ଛାଡ଼ଛାଡ଼ି ହେଇକି ରହିଥାନ୍ତି, ଏମାନଙ୍କ ଭିତରେ ବହୁତ ଆକର୍ଷଣ ବଳ କମ୍ ହୋଇଥାଏ। ଯେତେବେଳେ ଆମେ କ'ଣ କରିବା ନା ଆ ଉପରେ ଚାପ ପ୍ରୟୋଗ କରିବା ବା ତାପ ପ୍ରୟୋଗ କରିବା ତାହେଲେ କ'ଣ ହୁଏ ନା ଆର ଅଣୁମାନେ ପାଖାପାଖି ବା ଏମାନଙ୍କ ଭିତରେ ଆକର୍ଷଣ ବଳଟା ବୃଦ୍ଧି ପାଏ, ଏମାନେ ପାଖାପାଖି ଆସିକି ରହିଯାଆନ୍ତି, ସେଥିପାଇଁ କ'ଣ ହୁଏ ନା ଆଙ୍କୁ ସଙ୍କୁଚିତ କରିବା ସମ୍ଭବ ହୋଇଥାଏ। ଏଥିପାଇଁ ବି କ'ଣ ହୁଏ ନା ଗ୍ୟାସୀୟ ପଦାର୍ଥ ସହଜରେ ତା'ର ଅବସ୍ଥା ପରିବର୍ତ୍ତନ କରିପାରେ।
କଠିନ ଓ ତରଳ ପଦାର୍ଥର ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ତାର କାରଣ ହେଉଛି ନା ଏଇ ଯେଉଁ ପଦାର୍ଥ ଯେଉଁ ଅଣୁମାନେ କ'ଣ କରନ୍ତି ନା ପରସ୍ପର ଠାରୁ ଛାଡ଼ି ହେଇକି ରହିଥାନ୍ତି। ତାପ କିମ୍ବା ଚାପ ପ୍ରୟୋଗ କଲେ ସେମାନେ କ'ଣ କରନ୍ତି ନା ଆକର୍ଷଣ ବଳ ବୃଦ୍ଧି ପାଇକି ସେମାନେ ପରସ୍ପର ସହିତ ଲାଗିଯାଆନ୍ତି। ତାହେଲେ ବିସରଣ କ'ଣ ନା ଗୋଟିଏ ପଦାର୍ଥର ଅବସ୍ଥାର ପରିବର୍ତ୍ତନକୁ, ତରଳ ପଦାର୍ଥର କଠିନ ଅବସ୍ଥାକୁ, କଠିନର ଗ୍ୟାସୀୟ, ଏଇ ଯେଉଁ ଅବସ୍ଥାରେ ଅନ୍ତଃ ପରିବର୍ତ୍ତନକୁ ଆମେ କ'ଣ କହୁ ନା ବିସରଣ କହୁ। କଠିନ ଆଉ ତରଳ ଅପେକ୍ଷା ଗ୍ୟାସୀୟ ପଦାର୍ଥର ବିସରଣ ହାର ଅଧିକ। ଗ୍ୟାସୀୟ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ସର୍ବାଧିକ ଫାଙ୍କ ସ୍ଥାନ ରହିଥାଏ।